ମୁଁ ତୋତେ ବାହାହେବି। ମୁଁ ତତେ ଦେବା ବୋଲେ ତୋତେ ଲା ଲୋକରା କହିବାର ଅଛି। ମୁଁ ତତେ ଦେବା ତିଙ୍ଗନି ଚିଙ୍ଗାନି কোন করবি ଚିଙ୍ଗାନି কোন করবি କଣ କରିବି କଣ କରିବେ ପିଲା ଦିନରୁ ତ ପିଲା ଦିନରୁ ତ କାଲି ବହୁତି ଆଉ ବହୁତି ଆଉ ଆଇ ବହୁତି ଆଉ ତୁମା ବ୍ଲେକ୍ ଦଲୁନି ତୁମ ବେଲେକ ଦଉନି কোন করবি ଆଉ ମୁଁ କଣ କରିବି তু চিন্তা কর না ତୁ ଚିନ୍ତା କର ନା ତୁ ଚିନ୍ତା କର ନା ର না করলে ନା କରେ দুইটা পাইপ লগাই দিবি দুইটা পাইপ লগাই দেবে পেঁতলে প্যান্টରେ গোতে কেতলি ওলে দিবি ଗୋଟେ କେଟଲି ହଳେ ଦେବେ তবু তিঙ্গানি ସବୁ ଚିଙ୍ଗାନି আউ ସବୁ ଚିଙ୍ଗାନି ଦଳିବ ସବୁ ଚିଙ୍ଗାନି ଦଳିବ কেতলি বলতে হবো କେଟଲି ବାତି ହବ କେଟଲି ବାତି ହବ তেই তিঙ্গানিকু ସେଇ ଚିଙ୍ଗାନିକୁ ମୁଁ ବଦାଲେ ନେଇକି ବିକ୍ରି କରିବି ମୁଁ ବଜାରରେ ନେଇକି ବିକ୍ରି କରିବି କେଜିକୁ 15 ଟଙ୍କା କେଜିକୁ 15 ମୁଁ ତିଙ୍ଗାନିକୁ ମୋ ଚିଙ୍ଗାନିକୁ আমলেট বনাইকি খাইবে আমଲେଟ ବନେଇକି ଖାଇବେ ହଁ তো সিঙ্গাড়ি যেমিতি চাইনা অন্ডা ଆଉ କହୁଛୁ ଆଉ କହୁଛୁ କହିଲା ନା ସେଟା କଣ କହୁଛୁ ଗୁରୁଟା ଶୁଣିଲା ଆଉ ଆଉ ତିଙ୍ଗାନି ବେପାର କଲି କଲି ଚିଙ୍ଗାନି ବେପାର କଲି ମତେ ବୁଲେଟ କିଣିବି ହଁ ଗୋଟେ ବୁଲେଟ କିଣିବି ଆଉ ତତେ ବତେଇକି ଆଉ ତତେ ବସେଇକି ବତ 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 କଲିବି ଆଉ ଗୋଟେ କରିବି ଆଉ বত বত কলিবি আর বলাল প্যান্ট কোটি দিবা আরে তো প্যান্ট ଅଛି না নাই সেইটা দেখ আরে তো প্যান্ট ଅଛି না সাইডা দেখ তারপরে বুলেট চড়িবু তারপরে বুলেট চড়িবু ইলে তোলা ইলে তোলা তুতুলি বাঁধিতিলি তুতুলি বাঁধিଥିଲି তিলি গলা ଆଉ ତିଲି ଗଲା ଆଉ ମୋ ପ୍ୟାଣ୍ଟ ଦିলাই ଦେଇତେ ଆଉ ମୋ ପ୍ୟାଣ୍ଟ ଦିলাই ଦେଇଛି ଆଉ ଦିଲା ମୋ ବାପା କିଣି ଦେଉନି ଆଉ ମୋ ବାପା କିଣି ଦଉନି ଆଉ ଆଚ୍ଛା କହିଲୁ আচ্ছা কহিলু ତୁ ମତେ କାହିଁକି ବାହା ହବୁ তোমাতে কাহিকি বাহ হবো ମୁଁ ତତେ ମୁଁ ତତେ ବହୁତ ଭଲ ପାଉତି ବହୁତ ଭଲ ପାଉତି ତତେ ମୁଁ ତତେ ମୁଁ ଭୟଙ୍କର ଲଭ୍ କଲୁ ଲଭ୍ କରୁଛି ବାହା ହେଲେ କଣ ହବ ତୁ ଜାଣିଛୁ বাহেলে কোন হবো তো জানিছো ଜାନ୍ତି ଜାନ୍ତି ଆମ ଗୋଲ କାନ୍ତଲେ ଆମ ଗୋଲ କାନ୍ତଲେ ଆମ ଗୋଲ କାନ୍ଥରେ ଲେଖା ହବ ଲେଖା ହବ ଆଲୁଆ ତୈତ ଆଲୁଆ ତୈତ ତୁତୁଲି ତୁତୁରି ଆମ ଗଲେ ଆମ ଗଲେ ଦିଦେ ବାଦିବ ଦିଦେ দিদে বলা আছে দিদে ও দিদে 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 ডিজে নাকি দিদে দিদে হ্যাঁ দিদে দিদে বাদিব দিদে বাজিব দিদে ମୁଁ বলবে তুই নাতি নাতি গাইবি তুমলো তুমলো পান্তি তকালো
গলবতী গলবতী আউ গাইবি লসমনি বেবিলো গার্লফ্রেন্ড তলো এবিলো গার্লফ্রেন্ড তলো এবিলো গুদু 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 বলে তো গালিলে সিনেমা দেখে নেবিলো আরে থাও থাও আরে থাও থাও আরে থাও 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 তেথি কহ মতে এତିକି କହ ବାହାଘର ପରେ କଣ ହବ ବାହାଘର ପରେ କଣ ହବ ବାହାଘର ପରେ ବାହାଗଲା ପରେ ବାହାଗଲା ପରେ ତୁ ଚିକେନ ମଟନ ଲତେଇ କରିବୁ ତୁ ଟିକେ ନା ମତ ନହେଲେ କେହି କରିବ ତୁ ଚିକନ ମଟନ ରୋଷେଇ କରିବ ଲତେଇ ଲତେଇ କରିବୁ ମୁଁ ଖାଇବି ଆଉ ଖାଇବି ଆଉ ମୁଁ ଖାଇବି ଆଉ ମୁଁ ପିନ୍ଦାଲେ ମୁଁ ଖାଇବି ମୁଁ ଖାଇବି ପିନ୍ଦାଲେ ତୋଇବି ଖାଇବି ମୁଁ ଆଉ ତୁ ଗଲ ଭିତଲେ ଆଉ ତୁ ଗଲ ଭିତରେ ଖାଇ ତୁ ଘର ଭିତରେ କତ ଉପରେ ତୋଇବୁ କତ ଉପରେ ଖାଇବୁ ଇ ମା ଇ ମା ତୁ ତାହେଲେ ଖାଲି ଏତିକି ଜାଣିଛୁ ତାହେଲେ ତୁ ଏତିକି ଜାଣିଛୁ ବାହାଘର ପରେ ବାହାଘର ପରେ ଆମର ପୁରା ଚଉଠି ହବ ଆମର ପରେ ଚଉଠି ହବ ତୌତି ତୋତି ସେଇଟା ପୁଣି କଣ ଏଇଟା ପୁଣି କଣ ସେଟା ପୁଣି କଣ ଇ ମା ଇ ମା ତୁ ଚଉଠି କଣ ଜାଣିନୁ ତୁ ଚଉଠି କଣ ଜାଣିନୁ ଆଉ ତୁ କି ବାହା ହବୁ ଆରେ ତୁ କି ବାହା ହବୁ ମୁଁ ଜାଣିନି ଆଉ ମୁଁ ଜାଣିନି ଆଉ ମୁଣ୍ଡେ ଲାହୁଡ଼ି ହେଲା ମୁଁ ଜାଣିନି ଆଉ ମୁଁ ଜାଣିନି ଆଉ ବାହା ହେଲା ପରେ ବାହାହେଲା ପରେ ବାହା ହେଲା ପରେ ତୁ ମତେ ଟିକେଇ ଦେବୁନି କି ତୁ ମୋତେ ଶିଖେଇ ଦେବୁନି ତୁ ମତେ ଶିଖେଇ ଦେବୁନି ନାଇଁ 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 ମୁଁ ତତେ ବାହା ହେବିନି ମୁଁ ତ ବାହା ହେବିନି ନାଇଁ ଲୋ ତୁ ତୁଲି ନାଇଁ ଲୋ ତୁ ତୁଲି ନାଇଁ ଲୋ ତତେ ତୁ ନାଇଁ କଲ ନା ତୁ ନାଇଁ କଣ ଲୋ ତୁ ନାଇଁ କରନାଲୋ ତତେ ବାହା ନହେଲେ ତୋତେ ବାହାନାଲୋ ତତେ ବାହା ମୁଁ ନହେଲେ ତେନ୍ତୁଲି ଗତଲୁ ଦେଇକି ମଲଦିବି ମୁଁ ତେନ୍ତୁଲି କତରୁ ଦେଇକି ମଲିଯିବି ମୁଁ ତେନ୍ତୁଲି ଗତରୁ ଦେଇକି ମରି এই দেখ ମୁଁ ଗତଲେ ତଲିଲି ଓ ଦେখ ମୁଁ ଗତଲେ ତଲିଲି ଏଇଠି ଦେ ମୁଁ ଗତଲେ କଲିଲି ଏଇ ଦେখ ମୁଁ ଗତରେ ଏଇଟା କଣ ସତର ମରିଯିବୁ ନା କଣ ହଁ ହଁ ଓହୋ ତୁ ନାଇଁ ଗଲେ ତୁ ନାଇଁ କଲେ ତୁ ନାଇଁ କଲେ ମୁଁ ମଲଦିବି ମୁଁ ମଲିଯିବି ମୁଁ ମୁଁ ମରିଯିବି ମଲିଯିବି ମୁଁ ମରିଯିବି ଠିକ ଅଛି ଠିକ ଅଛି ମୁଁ ତତେ ବାହା ହେବି ମୁଁ ତତେ ବାହା ହେବି ତୁ ମତେ ବାହା ହବୁ ତୁ ମତେ ବାହା ହବୁ ତୁ ମତେ ବାହା ହବୁ ତତେ କହୁ ତୁ ତତେ କହ ତୁ ତତେ କହୁଛ ଏ ଦେଖଲେ ଏ ଦେଖଲେ ଦୁତିରି ମତେ ବାହା ହବ ବୋଲି ତୁଲି ମତେ ବାହା ବୋଲେ ପେଟ ଖୁଲି ଯିବାର ଅଛି ମତେ ବାହା ବୋଲେ ଆରେ ତ ପେଟ ଦେখ ଏ ତ କତି ଯାଉଛି ଆଉ ଯାଉତି ତୋଲା ଯାଉଛି ଆଉ ତୋଲା ତ କତି ଯାଉତି ଆଉ ଗଲା ତ ପତି ଯାଉଛି ଆଉ ହଁ ବଲିଆ ଲାଗିଲା ବଲିଆ ଲାଗିଲା ବଢିଆ ଲାଗିଲା ହଁ ତ ଗାଲରେ ଗୋଟେ ତୁମା ଦେବି ତ କାଲଲେ ଗୋଟେ ତ ଗାଲରେ ଗୋଟେ ତୁମା ଦିଦି ଏ ହେ ଏ ତୁମା ଦେବି বলে যে ধরলা পর করবা দে হ্যাঁ বলে পেলাই বার না করে কে যে সিঙ্গাড়ি না করে খেতে সিঙ্গানি আসুচি চুমা দেବାକୁ আসুচি চুমা দেବାକୁ ଆସୁଛି ଚୁମା ଦେବାକୁ ଗାଲରେ ଲଗାଇ ଦେବୁ ନା କଣ ଗାଲରେ ଲଗେଇଦବୁ ନା କଣ ତୁ ତ ଖାଲି ଲାଗୁତୁ ଆଉ ତୁ ତ ଖାଲି ଲାଗୁତୁ ଆଉ ଲାଗୁତ ଆଉ ତୁ ତ ଖାଲି ଲାଗୁ